लार लार बोतल्ला लार देसी दारू लार लार बोतल्ला लार देसी दारू हे तारारा कोन मिसी काय मतुरुरु दे टिके ଏ ଶଳାଟା କେଜା ମଦ ପିଇଛି ଶଳାଟା ଭଣ ଭଣ ଗନ୍ଧଉଛି। ଆରେ ହେଇ କାହିଁ ଏତେ ମଦରା ପିଉଛୁ ଶଳା ଠିକରେ ଚାଲିପାରୁନୁ ଅଳ୍ପ ପିଇଲେ ହନ୍ତାନି। ମୁଁ ତ ମୋ ବାବା ପଇସାରେ ପିଉଛି ତୋର କାହିଁ କାନି ଫାଟୁଛି। ମୁଁ କ'ଣ ଏତେ ପିଏ ମୁଁ ଅଳ୍ପ ଅଳ୍ପ ପିଏ ନା ଆଉ। ହଁ ହଁ ଶଳା ଭଦ୍ର ଲୋକ ଆଉ। ତାହେଲେ ଆଜି କ'ଣ ହେଲା ଯେ ଏତେ ପିଉଛୁ? କଥା କ'ଣ କି ଦୋକାନରୁ କିଣିକି ଗୋଟାଏ ପ୍ୟାକେଟ୍ ଢାଳିଛି ସେତିକିବେଳୁ ସେ ଶଳା ଠିପିଟା କୁଆଡ଼େ ହଜିଗଲା। ମୁଁ ଏତେବେଳେ ଖୋଜି ଖୋଜି ପାଉନି ଆଉ ସେଇ ଯୋଗୁଁ ପିଇବାକୁ ପଡ଼ିଲା ଆଉ। ଶଳାରେ ତମକୁ ଶଳା ବାହାନା ଦରକାର ଖାଲି ପିଇବାକୁ। ଶଳା ମଣିଷ ଜନ୍ମ ହେଲେ ପିଇବ ମଲେ ବି ପିଇବ ଶଳା ମଦ। ଖାଲି ମଦ ଖରାପ ହେଇଯିବନି ତମେ ଜାଣିନ।